ଆପଣଙ୍କ ଆଣ୍ଠୁ ଗଣ୍ଠି ବାତ ପାଇଁ ଆମେ କହୁଛୁ, ହରିଡ଼ାକୁ ଆପଣ ଶୁଖେଇକି ଚୂର୍ଣ୍ଣ କରିବେ। ମନେ ରଖିବେ, ଲୁହା ଯେମିତି ନ ବାଜେ, ଲୁହା ଯେମିତି, ଲୁହା କୌଣସି ଲୁହା ଲାଗିବ ନାହିଁ, କିନ୍ତୁ ଚୂର୍ଣ୍ଣ ହେବ। ତା ଦେହରେ ଆପଣ ଗୁଆ ଘିଅକୁ ଚୁଲିରେ ବସେଇକି, ଦେଶୀ ଗୁଆ ଘିଅକୁ ଚୁଲିରେ ବସେଇ ଗରମ କରି ସେଥିରେ ହରିଡ଼ା ଚୂର୍ଣ୍ଣ ଆଉ ସୈନ୍ଧବ ଲବଣ କିଛି ପକାଇବେ। ହରିଡ଼ା ଉତ୍ତମ ରୂପେ ଭାଜି ହେବା ପର୍ଯ୍ୟନ୍ତ ମୃଦୁ ଅଗ୍ନିରେ ତାକୁ ପାକ କରିବେ। ତେବେ ଏଇ ଯେଉଁ ମିଶ୍ରଣ ହେଇଯିବ, ତାକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଅଧ ଚାମଚ ଲେଖାଏଁ ଖାଲି ପେଟରେ, ଦର୍ଶକ ବନ୍ଧୁ, ଖାଇବେ। ଆପଣ ଦେଖିବେ, ଏମିତି ଆପଣ ଏକ ମାସ ପ୍ରୟୋଗ କଲେ ଏଇ ଔଷଧକୁ ଆମେ ଯେଉଁ ପ୍ରଣାଳୀ ବତେଇଲୁ, ଆପଣଙ୍କ ନିଶ୍ଚିତ ଭାବରେ ଅସାଧ୍ୟ, ପୋଥି କହୁଛନ୍ତି, ମୁଁ କହୁନି ଆଜ୍ଞା, ଏ ଦାସର କୋଉଠି କ୍ଷମତା ଅଛି କହିବା ପାଇଁ, ପୋଥି କହିଛନ୍ତି ଅସାଧ୍ୟ।